ଆନ୍ଦୋଳନରେ ଶିକ୍ଷକ ପାଚିକା ଜଗିଲେ ବିଦ୍ୟାଳୟ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ 6 ଦିନରେ ପହଞ୍ଚିଛି। ସାରା ରାଜ୍ୟରେ ପ୍ରାୟ 1,30,000 ପ୍ରାଥମିକ ଶିକ୍ଷକ 3 ଦଫା ଦାବି ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଶିକ୍ଷକମାନେ ଆନ୍ଦୋଳନ ଚଳାଇଥିବାରୁ 50,000ରୁ ଅଧିକ ସ୍କୁଲରେ ତାଲା ଝୁଲୁଛି। ପିଲା ଆସୁଥିଲେ ବି ତାଲା ପଡ଼ିଥିବାରୁ ଫେରିବାକୁ ବାଧ୍ୟ ହେଉଛନ୍ତି। କିଛି ସ୍ଥାନରେ ପିଲାମାନେ ରାସ୍ତା ଉପରେ ଖେଳୁଥିବା ଦେଖିବାକୁ ମିଳିଛି। ଆଉ କିଛି ଜାଗାରେ ସ୍କୁଲ ଜଗିଛନ୍ତି ପାଚିକା। ପାରୁ ପର୍ଯ୍ୟନ୍ତ ଛୋଟ ଛୋଟ ପିଲାଙ୍କୁ ପାଠ ବି ପଢ଼ାଉଥିବା ଦେଖିବାକୁ ମିଳିଛି। ଦିଦିଙ୍କି ସହଯୋଗ କରିବା ପାଇଁକି ଆମେ 10ଟାରୁ 4ଟା ରହିକି କ୍ଲାସ୍ ଜଗୁଛୁ। ଆମ ଦ୍ୱାରା ଯେତିକି ସମ୍ଭବ ପାଠପଢ଼ା ଜାଣିଛୁ ପଢ଼ଉଛୁ, ପିଲାମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛୁ। ନ ଜଗିଲେ ଛୋଟ ପିଲାମାନେ ପଢ଼ିକି ମୁଣ୍ଡ ମୁଣ୍ଡ ବାଡ଼ିଆ ବାଡ଼ି ହେଇ ଫଟାଫଟି ହେଇଯିବେ। ଆମେ ବର୍ତ୍ତମାନ ସ୍କୁଲ ଛାଡ଼ି ଚାଲିଯିବୁ, ଆଉ ଆସିବୁନୁ। ଯେହେତୁ ଟିଚର ନାହାନ୍ତି ଆମେ ପାଠ ପଢ଼ି ପାରୁନାହୁଁ, ସେ ତେଣୁ ସରକାରଙ୍କୁ ଆମେ ଆବେଦନ କରୁଛୁ ଯେ ଟିଚର ଆମକୁ ଦରକାର, ଯେ ପିଲାମାନେ ଭଲରେ ପାଠ ପଢ଼ିବେ। ଏପଟେ ନାଲି ଆଖି ସେପଟେ ଅନୁରୋଧ। ଜିଦ୍ରେ ଅଟଳ ଆନ୍ଦୋଳନକାରୀ ଶିକ୍ଷକ ନଜର ପକାନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସରକାରଙ୍କ ପକ୍ଷରୁ ପଠାଯାଇଥିବା ଚିଠି ଉପରେ। ଏଥିରେ ଆନ୍ଦୋଳନରତ ଶିକ୍ଷକଙ୍କୁ ଆନ୍ଦୋଳନ ବନ୍ଦ କରି ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କୁହାଯାଇଛି ଧାରଣା ପାଇଁ ଅଧିକାଂଶ ଶିକ୍ଷକ ଅନୁମତି ନେଇନାହାନ୍ତି। ଶିକ୍ଷକମାନେ ବର୍ଷକୁ 220 ଦିନ ସ୍କୁଲକୁ ଆସିବା ବାଧ୍ୟତାମୂଳକ। ଏଥିରେ ବ୍ୟତିକ୍ରମ ଦେଖାଦେଲେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହ ସରକାର ଶିକ୍ଷକମାନଙ୍କୁ ବୁଝାଇବାକୁ ଯାଇ କହିଛନ୍ତି ଏକ ସବକମିଟି ଗଠନ କରାଯାଇଛି। କମିଟି ଶିକ୍ଷକଙ୍କ 3ଟି ଦାବି ଉପରେ ତର୍ଜମା କରିବ। କମିଟି ରିପୋର୍ଟ ଦେବା ପରେ ଶିକ୍ଷକଙ୍କ ଦାବି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ସରକାରଙ୍କ ଚିଠିକୁ ଡରି ନଯାଇ ଜିଦ୍ରେ ଅଟଳ ରହିଛନ୍ତି ଶିକ୍ଷକ। କହିଛନ୍ତି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତେବେ ଏଭଳି ସ୍ଥିତି ପାଇଁ ଉଦ୍ବେଗ ପ୍ରକାଶ କରିବା ସହ ଚେତାବନୀ ଦେଇଛି ଅଭିଭାବକ ମହାସଂଘ। ଦାବି ଆମେ ସରକାରଙ୍କୁ ବାରମ୍ବାର ଜଣାଉଛୁ, ଏତେ ସମୟ ତାରିଖ ପରେ ତାରିଖ, ସମୟ ପରେ ସମୟ, କମିଟି ପରେ କମିଟି କରିସାରିଲା ପରେ ଆମକୁ ମଧ୍ୟ ଦେବାରେ ବିଳମ୍ବ କରୁଛନ୍ତି। ଯେପର୍ଯ୍ୟନ୍ତ ଆମକୁ ସରକାର ଆମର ରାଜ୍ୟ ଦାବିଗୁଡ଼ିକ ସମ୍ପୂର୍ଣ୍ଣ ସମାଧାନ ନ କରନ୍ତି, ଆମେ ସେ ପର୍ଯ୍ୟନ୍ତ ଆଜି ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଆମେ ବସି ରହିବୁ। କ'ଣ ପାଇଁ 10 ମାସ ହେଲାଣି ଗୋଟେ ଲଲିପପ୍ ଦେଇ ଖାଲି ମାନେ ଭଣ୍ଡେଇ ରଖିଛନ୍ତି? ଆମେ ହେଲେ ଆନ୍ଦୋଳନ କରିବାକୁ ଯାଉଛୁ, ଆମ ଭିତରେ ଗୋଟେ ମନ ଆଶା ପୋଷଣ କରିପକଉଛୁ ନା କିଛି ହବ ବୋଲି, କିନ୍ତୁ କିଛି ହେଲା ନାହିଁ। ଆମେ ଯେତେ ମନ୍ଦ ଆମ ରାଜ୍ୟ ଦେବେ ଆମେ ନ ପାଇଛୁ, ସେତେ ମନ୍ଦ ଖରା ବର୍ଷା ଏମିତି ଛିଡ଼ା ହେଇଥିବୁ। ଆଉ ୟା ପାଇଁ ଆମର ଯାହା ବି କିଛି ହେଇଯିବ ଆମ ଶିକ୍ଷକ ଭାଇ ଭଉଣୀମାନଙ୍କର, ସେମାନଙ୍କ ସରକାର ହିଁ ଦାୟୀ ରହିବେ। ମୁଁ ଅନୁରୋଧ କରୁଛି ତୁରନ୍ତ ଆକୁ ସମାଧାନ କରନ୍ତୁ, ନଚେତ ଆମେ ଆନ୍ଦୋଳନକୁ ସମର୍ଥନ କରିକି ଓଡ଼ିଶା ସାରା ସବୁ ଅଭିଭାବକ ମାନେ ଆନ୍ଦୋଳନକୁ ସମର୍ଥନ କରି ବାହାରି ଆସିବେ। ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ତେବେ ବିଜେଡି ନେତା ସୁବାସ ସିଂ କହିଛନ୍ତି ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଏ ସ୍ଥିତି ପାଇଁ ଦାୟୀ କିଏ? ଦାୟୀ ହେଉଛନ୍ତି ରାଜ୍ୟ ସରକାର, ରାଜ୍ୟ ସରକାରଙ୍କର ଉଦାସୀନତା, ଶିକ୍ଷକମାନଙ୍କର ଦାବି ପ୍ରତି ଉଦାସୀନତା, ଶିକ୍ଷା ବ୍ୟବସ୍ଥା ପ୍ରତି ଉଦାସୀନତା, ଇଏ ହେଉଛି ଆମର ଦୁର୍ଭାଗ୍ୟ। ତାଙ୍କ ପାଇଁ ମିନିଷ୍ଟ୍ରାଲ କମିଟି ହେଇଛି, କମିଟି ବି ଆ ଭିତରେ 3ଥର 4ଥର ବସିସାରିଲାଣି। ସବୁ କଥାକୁ ବିଚାର କରି ରାଜ୍ୟ ସରକାର ତର୍ଜମାରେ ରଖନ୍ତି, ଗୋଟେ ବଡ଼ ଆର୍ଥିକ ବୋଝ ବି ଅଛି, ଆକୁ ଆରେଞ୍ଜମେଣ୍ଟ କରି ରାଜ୍ୟ ସରକାର ତାଙ୍କ ସମ୍ପର୍କରେ ଅଗ୍ରସର ହେଉଛନ୍ତି। ଗୋଟିଏ ପଟେ ଘରୋଇ ସ୍କୁଲରେ ପିଲାଙ୍କ ଷାଡ଼ମାସିକ ପରୀକ୍ଷା ଚାଲିଥିବା ବେଳେ ଅନ୍ୟପଟେ ସରକାରୀ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ହେବାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।